ଏଇଟା ବାବୁ ସିଂଙ୍କର ନିଜର ପରିକଳ୍ପନା, ରଞ୍ଜନଙ୍କର ଡିରେକ୍ସନ୍, ବାବାଜୀ ଗାଁ ଠୁଲୁ ହେଉଛି ଗୋଟେ ହ୍ୟୁମରସ୍ ପିକ୍ଚର୍ଟେ। ଯଦି ଆମେ ଆଜିର ଦୁନିଆରେ ପୁଅ ଗୁଡ଼ାକ ଝିଅ ହେବେ ଏବଂ ଝିଅ ଗୁଡ଼ାକ ପୁଅ ହେବେ ତେବେ ସଂସାର ଚାଲିବ କି? ଆକୁ ନେଇକି କାହିଁ ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ଯାହାର ଚେଞ୍ଜ ହେଉଛନ୍ତି, ମୁଁ ଯିଏ ମେନ୍ ପ୍ରୋଟାଗନିଷ୍ଟ ଦେବର ଭାଇ ହେଇଛି, ଆଉ କାହାଣୀଟି ରିଲିଜ୍ ହେଇପାରିନଥିଲା, ଅନେକ କାରଣ ଅଛି, କୋଭିଡ଼ ଅଛି, ହ୍ୟୁମରସ୍ କନସେପ୍ଟ, ଏଥିରେ କିଛି ଅଲଗା ଜିନିଷ ନାହିଁ, ହ୍ୟୁମରସ୍ କନସେପ୍ଟ, ଗୀତ ଗୁଡ଼ାକ ବି ସେଇଭଳିଆ ହ୍ୟୁମରସ୍, ଏମିତି ଆଶା କରୁଛୁ ଲୋକ ଦେଖିବେ। ନାଇଁ, ଫିଲ୍ମ ତ 17-18 ଫିଲ୍ମ, ତେଣୁ ସେତେବେଳେ ମିହିର ଭାଇ ଚାଙ୍ଗଡ଼ା ଥିଲେ, ତେଣୁ ମିହିର ଭାଇ ହଉ, ବିଜୟ ଭାଇ ହଉ, ଅଜିତ ହଉ, ଆମେ ସମସ୍ତେ ମିସ୍ କରୁଛୁ, କାହିଁକିନା ସେଇଭଳି କଳାକାରଙ୍କର ସବଷ୍ଟିଚ୍ୟୁଟ୍ ନାହିଁ କି ସେଇଭଳି ଦିଗଜ କଳାକାର ଆଉ ଜନ୍ମ ନେବେ ନାହିଁ, ତାଙ୍କ ଜାଗାରେ ସେମାନେ ଅଛନ୍ତି। ତ ଲୋକ ଦେଖିବେ ଆଉ ଥରେ ମିହିର ଭାଇକି, ମନେ ପକାଇବେ ତାଙ୍କର ଅଭିନୟକୁ, ତାଙ୍କର ଚରିତ୍ରକୁ।